ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଏଠି ସକାଳୁ ସକାଳୁ ଆମ ଘର ଅଗଣାକୁ ଆସିଛନ୍ତି ଶାରଳା ମା। ଆଉ ଏଠି ନନା ନେଇକି ଆସିଛନ୍ତି, ଆମ ଚଉଁରା ପାଖରେ ବସେଇଛନ୍ତି। ଯେହେତୁ ପୂଜା ହେବ, ସେଇଥିଲାଗି ଆମ ଘରେ ସମସ୍ତେ କିଏ ତ ମା ହେରିକା ଗାଧେଇ ନାହାନ୍ତି ଆଉ ମୁଁ ବି ତ ଠାକୁରଙ୍କ ପାଖକୁ ହିଁ ଯିବିନି। ସେଥିଲାଗି ଆମ ଝିଅ ଦ୍ୱାରା ସବୁ ଭୋଗ ଆଉ ଧୂପ ପାଣି ସବୁ ଯାହା ଆଣିକି ଦେବା କଥା ନନାଙ୍କୁ ଦେଇ ଦେଇଥିଲି। ଆଉ ଏଠି ନନା ନେଇକି ପୂଜା କରିଦେଲେ। ଆଉ ଯେହେତୁ ମୋ ଦି ପୁଅ ଆଉ ଆମ ଝିଅ ସମସ୍ତେ ଅଛନ୍ତି, ତିନି ଜଣ ହିଁ ଠାକୁରଙ୍କର ଆଶୀର୍ବାଦ ନେଇକିନା ତାପରେ ଭୋଗ ଭଲସେ ହେଲା। ଆଉ ମାଆଙ୍କ ଦର୍ଶନ ନା ଏତେ ସୁନ୍ଦର ମଜାରେ ହେଲା ଯେ କୁହନ୍ତୁନି। ମା ସାକ୍ଷାତ ଆମ ଦୁଆର ମୁହଁକୁ ଆସି ପହଞ୍ଚୁଛନ୍ତି, ଏଇଟା ଆମ ଭାଗ୍ୟ କଥା। କାହିଁକି ନା ଆମ ଭାଗ୍ୟରେ ଥିଲେ ଏମିତି ହିଁ ମାଆଙ୍କ ଦର୍ଶନ ମିଳେ। ଆଉ ସମସ୍ତେ ପ୍ରାୟତଃ ଏମିତି ଦର୍ଶନ ମାଆଙ୍କୁ ଯାଇକି ପାଖକୁ କରିପାରୁନାହାନ୍ତି। ମାଆଙ୍କର ଏତେ ଆମ ପ୍ରତି ଏତେ ଦୟା ଯେ ସେ ଆମ ପାଖକୁ ଆସିକି ହିଁ ଆମକୁ ଦର୍ଶନ ଦେଉଛନ୍ତି। ଏଇଟା ଆମ ସୌଭାଗ୍ୟ କହିବା ପାଇଁ ଗଲେ। ଆଉ ଏଠି ମାଆଙ୍କ ଦର୍ଶନ ବଢ଼ିଆ ମଜାରେ ହେଇସାରିଲା। ତାପରେ ମୋର ସକାଳର ଖାଇବା ହେଇଥିଲା, ମୁଁ ସେ ପର୍ଯ୍ୟନ୍ତ ଖାଇ ବି ନଥିଲି। ଆଉ ସକାଳର ମୋର ଖାଇବା ଥିଲା ପରଟା ଆଉ କଦଳୀ ଚିନି ଚକୁଟା, ଆଉ ଏଠି ସନ୍ତୁଳା କିଛି ଥିଲା।